ହ୍ୟାଲୋ ପିଲାମାନେ, welcome back to our YouTube channel. ପିଲାମାନେ, ମୁଁ ଆଜି ଦ୍ୱାଦଶ ଶ୍ରେଣୀ ବା +2 ସେକେଣ୍ଡ ଇୟର୍ର ସୂଚୀପତ୍ର ବା ଓଡ଼ିଆର ସିଲାବସ୍କୁ ଡିସ୍କସନ୍ କରିବି, ଯାହାଫଳରେ ତୁମେମାନେ ଜାଣିପାରିବ କି ବୋର୍ଡ଼ ଏକ୍ଜାମ୍ରେ କେଉଁ ପାଠ ଗୁଡ଼ାକ ଆସୁଛି ଏବଂ ଇଣ୍ଟରନାଲ୍ରେ କେଉଁ ପାଠ ଗୁଡ଼ାକ ଆସୁଛି। ତ ଚାଲ ଏହାର ସୂଚୀପତ୍ରକୁ ଏବେ ଡିସ୍କସନ୍ କରିବା। ପିଲାମାନେ, ଓଡ଼ିଆ ବହିର ପ୍ରଥମ ପେଜ୍ରେ ହିଁ ଏହାର ସୂଚୀପତ୍ର ଥିବ। ଏହାକୁ ନିଜ ବହିରେ ମଧ୍ୟ ଦେଖିପାରିବ। ପ୍ରଥମେ ଦେଲା ପ୍ରଥମ ଏକକ। ପ୍ରଥମ ଏକକରେ କ'ଣ କ'ଣ ପାଠ ଦେଲା? ପ୍ରଥମେ ଦେଲା ଇତିହାସ, ତାକୁ ଲେଖିଛନ୍ତି କିଏ? ବିଶ୍ୱନାଥ କର। ପୁଣି ଦେଲା ପୁଷ୍ପପୁରରେ ବର୍ଷାବରଣ, ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତିନି ତୁଣ୍ଡରେ ଲେଖିଛନ୍ତି ଭୁବନେଶ୍ୱର ବେହେରା। ପୁଣି ଫୋର୍ଥ ନମ୍ବରରେ ଆସିଲା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏହାକୁ ଲେଖିଛନ୍ତି କିଏ? ଗୋଲକ ବିହାରୀ ଧଳ। ଏଇଟା ପିଲାମାନେ ରହିଗଲା ପ୍ରଥମ ଏକକରେ। ପୁଣି ଏବେ ଯିବା ଦ୍ୱିତୀୟ ଏକକ ବା ପଦ୍ୟ ଏକକ। ଦ୍ୱିତୀୟ ଏକକରେ ଦେଲା ସବୁ ପଦ୍ୟ ବିଭାଗର। 1 ନମ୍ବର ଦେଲା ବଡ଼ପଣ, ଏହାକୁ କିଏ ଲେଖିଛନ୍ତି? ରାଧାନାଥ ରାୟ। ପୁଣି 2ରେ ଦେଲା ତପସ୍ୱିନୀର ପତ୍ର, ଲେଖିଛନ୍ତି ଗଙ୍ଗାଧର ମେହେର। ପୁଣି ତୃତୀୟରେ ଦେଲା ବନ୍ଦୀର ବିରହ ବ୍ୟଥା, ଲେଖିଛନ୍ତି ଗୋପବନ୍ଧୁ ଦାସ। ପୁଣି ଚତୁର୍ଥରେ ଦେଲା ପିଙ୍ଗଳାର ଅଭିସାର, ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ପଞ୍ଚମରେ ଦେଲା ବାର୍ତ୍ତା, ଲେଖିଛନ୍ତି କବି କିଏ? ସଚିଦାନନ୍ଦ ରାଉତରାୟ, ଯିଏକି ଛୋଟ ମୋର ଗାଁଟି ଲେଖିଥିଲେ ଏହି ପଦ୍ୟଟି। ପୁଣି ଏବେ ଦେଖିବା ତୃତୀୟ ଏକକ। ତୃତୀୟ ଏକକରେ ସମସ୍ତ ଅଛି ଗଳ୍ପ ବିଭାଗ ବା ଗପ ଗୁଡ଼ାକ। 1 ନମ୍ବରରେ ଦେଲା ସଭ୍ୟ ଜମିଦାର, ଲେଖିଛନ୍ତି ଫକୀରମୋହନ ସେନାପତି। ପୁଣି ଦ୍ୱିତୀୟରେ ଦେଲା ପତାକା ଉତ୍ତୋଳନ, ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତୃତୀୟରେ ଦେଲା ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ଚତୁର୍ଥରେ ଦେଲା ବା ଭଲ ପାଠଟି, ଇଣ୍ଟରେଷ୍ଟ ପାଠଟି କ'ଣ? ଆକାଶ କଇଁଚ, ଆକାଶରେ କଇଁଚ ଏହାର ଦୃଶ୍ୟ, ସେ ବିଷୟରେ ଏହି ପାଠଟି ଲେଖିଛନ୍ତି ମନୋଜ ଦାସ। ପିଲାମାନେ, ଏତିକି ଥିଲା ତୃତୀୟ ଏକକରେ। ପୁଣି ଏବେ ଯିବା ଚତୁର୍ଥ ଏକକ। ଚତୁର୍ଥ ଏକକରେ ଦେଲା ବୋଧଜ୍ଞାନ ପରୀକ୍ଷଣ। ପ୍ରଥମେ ଦେଲା ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣ ପିଲାମାନେ କ'ଣ? ଅବବୋଧ ପରୀକ୍ଷଣର ଦୁଇଟି ବିଭାଗ ଅଛି। ଗୋଟିଏ ହେଲା ଗଦ୍ୟାଂଶ, ସେକେଣ୍ଡଟା ହେଲା ପଦ୍ୟାଂଶ। ଗଦ୍ୟାଂଶରେ କ'ଣ? ଗଦ୍ୟାଂଶରେ ଗୋଟିଏ ଗପ ଟାଇପ୍ର ଗୋଟେ ଥିବ ପାଠଟି, ସେଠାରେ ତାହାର ଗପ ଟାଇପ୍ର ରିଲେଟ୍ କରିକି ଦେଇଥିବ, ତାହା ତଳେ କିଛି କୋଶ୍ଚିନ୍ ପଚାରିଥିବ, ସେହି କୋଶ୍ଚିନ୍ର ଆନ୍ସର୍ ସେହି ଗପ ବା ଗଦ୍ୟାଂଶ ଭିତରେ ହିଁ ଥିବ। ଏହା ହେଲା ଗଦ୍ୟାଂଶ। ଠିକ୍ ସେହିପରି ଗୋଟିଏ ପଦ୍ୟ ପରି ଥିବ, ତା ତଳକୁ କିଛି ପ୍ରଶ୍ନ ଦେଇଥିବ, ତାହାର ଉତ୍ତର ସେଇ ପଦ୍ୟାଂଶରୁ କାଢ଼ିକି ଲେଖିବା, ତାହା ହେଲା ପଦ୍ୟାଂଶ। ପୁଣି ଏବେ ଦେଖିବା 2 ନମ୍ବରରେ ସର୍ଜନାତ୍ମକ ରଚନା। ପିଲାମାନେ, ଏବେ 2026ରେ ସର୍ଜନାତ୍ମକ ରଚନାରେ 3ଟି ପାଠ ଆଡ଼୍ ହେଇଛି, ତ ସେଗୁଡ଼ାକୁ ମୁଁ ଆଗକୁ ଡିସ୍କସନ୍ କରିବି। ପୁଣି ଏବେ ଯିବା ପଞ୍ଚମ ଏକକ। ପଞ୍ଚମ ଏକକରେ କ'ଣ କ'ଣ ଅଛି? ପ୍ରବନ୍ଧ ଓ ବ୍ୟାକରଣ। କରେ ଦେଲା ଦରଖାସ୍ତ ଓ ପତ୍ର ଲିଖନ। ପିଲାମାନେ, ତୁମମାନଙ୍କ ବୋର୍ଡ଼ ଏକ୍ଜାମ୍ରେ ଦରଖାସ୍ତ ଅରେ ପତ୍ର ଲିଖନ ଆସିଥିବ। ପୁଣି ଖରେ ଦେଲା ସଂକ୍ଷିପ୍ତୀକରଣ। ପୁଣି ଗରେ ଦେଲା ବ୍ୟାକରଣ। ପୁଣି ଦେଇଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ। ପୁଣି ଏକପଦୀକରଣ। 3ରେ ଦେଲା ସମୋଚ୍ଚାରିତ ଭିନ୍ନର୍ଥବୋଧକ ଶବ୍ଦ। 4ରେ ଦେଲା ବିପରୀତ ଅର୍ଥବୋଧକ ଶବ୍ଦ। 5ରେ ଦେଲା ଭ୍ରମ ସଂଶୋଧନ। ପିଲାମାନେ, ଏତିକି ଥିଲା +2 ବୋର୍ଡ଼ ଏକ୍ଜାମ୍ର ସୂଚୀପତ୍ର। ପୁଣି ଚାଲ ଏହାକୁ ଆମେ ଡିସ୍କସନ୍ କରିବା, କେଉଁଟା ଇଣ୍ଟରନାଲ୍ରେ ପଡ଼ିବ ଏବଂ କେଉଁଟା ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ପିଲାମାନେ, ତୁମମାନଙ୍କର 2ଟି ଏକ୍ଜାମ୍ ହେଉଥିବ, ତୁମେମାନେ ଜାଣିଥିବ ମଧ୍ୟ। ପ୍ରଥମ ହେଲା ଇଣ୍ଟରନାଲ୍ ଏକ୍ଜାମ୍, ଆଉ ଗୋଟିଏ ହେଲା ବୋର୍ଡ଼ ଏକ୍ଜାମ୍। ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କର ଏକ୍ଜାମ୍ ହୋଇଥାଏ ଏବଂ ବୋର୍ଡ଼ ଏକ୍ଜାମ୍ରେ 80 ମାର୍କର କୋଶ୍ଚିନ୍ ଆନ୍ସର୍ ଆସିଥାଏ। ତ 20 ମାର୍କର ଏକ୍ଜାମ୍ଟି ଆମ କଲେଜ କରିଥାଏ। କଲେଜ ଯେଉଁ ଏକ୍ଜାମ୍ କରୁଛି, ସେହି ଏକ୍ଜାମ୍ରେ କେଉଁ କେଉଁ ପାଠ ପଡ଼ିବ, ତ ଚାଲ ସେହି ପାଠ ଗୁଡ଼ାକ ଡିସ୍କସନ୍ କରିବା। ପ୍ରଥମେ ପାଠ ଦେଲା ଇତିହାସ, ଏହାକୁ କିଏ ଲେଖିଛନ୍ତି? ବିଶ୍ୱନାଥ କର। ଏଇଟା ଗୋଟିଏ ପାଠ। ପୁଣି ଗୋଟିଏ ପଦ୍ୟର ପଡ଼ିଥାଏ, ସେହି ପଦ୍ୟର ନାଁ ହେଲା 4 ନମ୍ବର ପଦ୍ୟ ପିଙ୍ଗଳାର ଅଭିସାର, ଲେଖିଛନ୍ତି କିଏ? ରାଧାମୋହନ ଗଡ଼ନାୟକ। ପୁଣି ଗୋଟିଏ ପାଠ ଦେଇଛି, ପୁଣି ଗୋଟିଏ ଦେଲା ଅବବୋଧ ପରୀକ୍ଷଣ। ଚତୁର୍ଥ ଏକକରେ ଅଛି ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣର କ ବିଭାଗ ପଡ଼ିଛି ଗଦ୍ୟାଂଶ। ଗଦ୍ୟାଂଶଟି ପିଲାମାନେ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼ିଯାଉଛି ଏବଂ ପଦ୍ୟାଂଶଟି ବୋର୍ଡ଼ ଏକ୍ଜାମ୍ରେ ପଡ଼ୁଛି। ଏହି ତିନୋଟି ଥିଲା ଇଣ୍ଟରନାଲ୍ ଏକ୍ଜାମ୍ରେ। ଅନ୍ୟ ସମସ୍ତ ବିଷୟ ଗୁଡ଼ିକ ବା ଅନ୍ୟ ସମସ୍ତ ପାଠ ଏବଂ ପଦ୍ୟ ଗୁଡ଼ାକ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ଏହିପରି ଭାବରେ ଏକ୍ଜାମ୍ ହେଉଛି। ମୁଁ ପୁଣି ଏକ ନେକ୍ସଟ ଭିଡ଼ିଓ କରିବି, ସେଠାରେ ତୁମମାନଙ୍କୁ ଜଣାଇଦେବି କି କେଉଁ ଚାପ୍ଟରରେ କେତେ ମାର୍କର ବୋର୍ଡ଼ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି ଏବଂ ଇଣ୍ଟରନାଲ୍ରେ କେଉଁ ଟାଇପ୍ର ଏକ୍ଜାମ୍ ଆସୁଛି ବା ଏକ୍ଜାମ୍ର ପ୍ୟାଟର୍ନ ଗୁଡ଼ାକୁ ମୁଁ ଅନ୍ୟ ଏକ ଭିଡ଼ିଓ କରିକି ସେଠାରେ ଡେସ୍କ୍ରାଇବ୍ କରିବି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।